ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରଶ୍ମି ଗୁରୁମା କହୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ମୁଁ ସବୁ ବର୍ଷ ମୋ ପ୍ରି ସ୍କୁଲରେ ଯେଉଁମାନେ ଯାଆନ୍ତି ଏପ୍ରିଲ ମାସରେ, ମୁଁ ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରେ। ଆଜି ମଧ୍ୟ କରିଲି, ଯେଉଁଟାକି ମୋର 5 6 ଜଣ ପିଲା, କିଛି ଜଣ ଅଛନ୍ତି, କିଛି ଜଣ ନାହାନ୍ତି। ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ଦେଉଛି। ଇଏ ମୋର ତଦାରଖ କମିଟିର ମା', ଯିଏକି ସମସ୍ତଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରୁଛନ୍ତି। ଆଉ ସାର୍ଟିଫିକେଟ୍ ବଣ୍ଟନ କଲା ପରେ ସମସ୍ତେ କିଛି କିଛି ଗିଫ୍ଟ ଦେଉଛନ୍ତି। ଏଇ 2ଟା ଗିଫ୍ଟ ଦେଖନ୍ତୁ। ଇଏ ହେଲା ମୋର ଶ୍ରୀକାନ୍ତ ରେଡ଼ି। ପ୍ରଥମେ ଯେଉଁ ଝିଅଟି ଗଲା, ସିଏ ହେଉଛି ସାଗରିକା ରେଡ଼ି, ସାଗରିକା ରେଡ଼ି। ଆଉ ଇଏ ଗୋଟେ ଛୋଟିଆ ଝିଅଟେ, କ୍ୟୁଟ୍ ବେବିଟା ଅଛି ନା। ଦେଖନ୍ତୁ, ଇଏ ହେଉଛନ୍ତି ଅନିତା ରେଡ଼ି। ପୁଣି ଆସିଲେ ଚନ୍ଦନ ରେଡ଼ି। ଚନ୍ଦନ ରେଡ଼ି ଆଣିଛନ୍ତି ଗୋଟେ ଭଲ ଗୋଟେ କଣ୍ଢେଇ ଗୋଟେ ଆଣିଛନ୍ତି, ତାଙ୍କର ଫଟୋ ବି ଲାଗିଛି। ମାନେ ବହୁତ କହି କହିକା ଯାହା ହଉ ଲୋକମାନେ କିଛି ପରିମାଣରେ ସୁଧୁରିଛନ୍ତି। ମୁଁ ହେଲେ ଚନ୍ଦନ ରେଡ଼ିଙ୍କର ଫଟୋ ବି ନେଲି। ଆଉ ସେ ତ ଜାନକୀ ହେଲ୍ପର, ଆପଣ ଜାଣିଛନ୍ତି ଭଲ ଭାବରେ। ଆଉ କହିଲେ ହିଁ ମୁଣ୍ଡିଆ ମାରୁଛନ୍ତି, ସବୁ ଭୁଲି ଭାଲି ଯାଇଛନ୍ତି। ଆମ ପ୍ରି ସ୍କୁଲ ପିଲାମାନେ ପଛରେ ଖାଇ ବସିଛନ୍ତି। ଆଉ ମୁଁ ତ ଏତେ ଭିଡ଼ିଓଟା ଠିକ୍ସେ କରି ଜାଣିନି, ତଥାପି ଚେଷ୍ଟା କରିଛି କରିବା ପାଇଁ। ଆଉ ଇଏ ହେଉଛନ୍ତି ବଳରାମ ରେଡ଼ି। କିଛି ଆଣିନାହାନ୍ତି, ସେ ପରେ ଆଣିବେ। ଆଉ ଇଏ ଦେଖାଯାଉଛି ସିନା ଏତେ ଡେଙ୍ଗା, କିନ୍ତୁ ଚନ୍ଦନ ରେଡ଼ିଙ୍କ ଠାରୁ ଛୋଟ। କିଛି ଦିନ ଚନ୍ଦନ ରେଡ଼ିଙ୍କ ଠାରୁ ଛୋଟ। ତେଣୁ ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଲେ। ଇଏ ହେଉଛନ୍ତି ଆକ୍ଚୁଆଲି ଏଇ ପ୍ରି ସ୍କୁଲ ବେବିର ମାଆଟା ଥିଲେ ଇଏର। ତେଣୁ ଇଏ ଆଉ ଚନ୍ଦନ ରେଡ଼ିଙ୍କ ମାଆଙ୍କ ହାତରେ ମୁଁ ଏଇ ଇଏଟା ଦେଲି, ସାର୍ଟିଫିକେଟ୍ଟା ଦେଲି, ସେ ସେଇ କଣ୍ଢେଇଟା ଦେଲେ। ଆପଣମାନଙ୍କୁ ଯଦି ଏସବୁ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରନ୍ତୁ, ଯେଉଁଟାକି ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ, ମାନେ ଭଲ ଲାଗିବ। ଜଣେ ହିଁ ଚନ୍ଦନ ରେଡ଼ି ପିନ୍ଧିକି ଆସିଥିଲା ଡ୍ରେସ୍, ଆଉ ବାକି ସବୁ କେହି ବି ଡ୍ରେସ୍ ପିନ୍ଧିକି ଆସିନଥିଲେ, ଯେଉଁଟାକି ମୁଁ ଏମାନଙ୍କୁ ମୋର କିଛି ଥିଲା ପୁରୁଣା ଡ୍ରେସ୍ ବାହାର କରିକି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି ଦେଖନ୍ତୁ। ଏସବୁ ଜିନିଷ ରଖାଗଲା। ହେଇପାରେ ଆଉ ଗୋଟେ ପାର୍ଟ ହେବ। ଯାହା ବି ଥିବ, ଆପଣମାନଙ୍କୁ ପୁଣି ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଏଇଟା ଦେଖେଇବି। Thank you. ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।